प्रभु बलदेव। जय जगन्नाथ। नमस्कार, मु वनदा नंदिनी मिश्र यूट्यूब रे मोर कवि और कविता चैनल को आपण मानक स्वागत करुछि। ये हेउछंती मोर पूजनीय बापा श्रीजुक्त दामोदर मिश्र, जी जड़े निष्ठापर, नीतिवान, सत्यवादी, सच्चोट, शांत, सरल मनीष। मो पाई मो बापा हेले ए सारा दुनियार सर्वश्रेष्ठ लेखक, कवि, साहित्यिक, नाट्यकार एवं कंठशिल्पी, जहाँक पाई जहाँक आशीर्वादरू आज आपण मानक निकटरे मोर ए परिचय। ଯେଉଁ दिन ରାଜଭଟ ଦାମୋଦର ସାହିତ୍ୟ ସଂସଦର ଉଦ୍ଘାଟନ ଆଉ ମୋ ବାପାଙ୍କ ପ୍ରଥମ ସ୍ୱଲିଖିତ ପୁସ୍ତକ ଭଗବାନ ଶ୍ରୀକୃଷ୍ଣ ଉନ୍ମୋଚନ ହୋଇଥିଲା, ସେହିଦିନ ଆକାଶବାଣୀରେ ପ୍ରସାରିତ ହେଉଥିବା ବନ୍ଦଇ ଶ୍ରୀ ବଳଦେବ ଭଜନ ସ୍ୱରରେ ପ୍ରଭୁ ଶ୍ରୀରାମଙ୍କ ଏକ ଭଜନ, ଯାହାକୁ ମୋ ବାପା ଲେଖିଥିଲେ, ସେହି ଲେଖାକୁ ମୁଁ ନିଜେ ଉଦ୍ଘାଟନୀ ସଙ୍ଗୀତ ଭାବେ ଗାଇଥିଲି। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସେହି ଗୀତକୁ ମୁଁ ପୁଣି ଆପଣମାନଙ୍କୁ ଗାଇ ଶୁଣାଉଛି। ଯଦି ମୋ ବାପାଙ୍କ ଲେଖା ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, କମେଣ୍ଟସ୍ ଦେବେ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ, ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ରଘୁକୁଳ ତିଳକ ହେ ଜାନକୀ ଜୀବନ, ରଘୁକୁଳ ତିଳକ ହେ ଜାନକୀ ଜୀବନ। ପୂର୍ଣ୍ଣ ବ୍ରହ୍ମ ହେ ଦଶରଥ ନୟନାଭିରାମ ହେ, ପୂର୍ଣ୍ଣ ବ୍ରହ୍ମ ହେ ଦଶରଥ ନୟନାଭିରାମ ହେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ପିତୃସତ୍ୟ ପାଳି ପ୍ରଭୁ ବନବାସ ଗଲ, 14 ବରଷ କେତେ ଦୁଃଖ ଯେ ସହିଲ। ଦଶାନନ ଯେ ମାତା ସୀତାଙ୍କୁ ଚୋରାଇ ନେଲା ସେ, ଦଶାନନ ଯେ ମାତା ସୀତାଙ୍କୁ ଚୋରାଇ ନେଲା ସେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ଜଟାୟୁ ପକ୍ଷୀ ପାଖରୁ ବାରତା ପାଇଲ, ସେତୁ ବନ୍ଧ ବାନ୍ଧି ଲଙ୍କା ପୁରେ ପ୍ରବେଶିଲ। ଯୁଦ୍ଧ କଲ ହେ ବିଂଶ ବାହୁ ପ୍ରାଣ ବିନାଶିଲ ହେ, ଯୁଦ୍ଧ କଲ ହେ ବିଂଶ ବାହୁ ପ୍ରାଣ ବିନାଶିଲ ହେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଲ, ପୁଣି ଅଗ୍ନିରେ ପରୀକ୍ଷା ଦେବୀଙ୍କୁ କରିଲ। ମହାସତୀ ସେ ଅଗ୍ନି ମଧ୍ୟେ ବିରାଜିଲା କାନ୍ତି ଯେ, ମହାସତୀ ସେ ଅଗ୍ନି ମଧ୍ୟେ ବିରାଜିଲା କାନ୍ତି ଯେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ମର୍ଯ୍ୟାଦା ପୁରୁଷ ତୁମେ ନିଷ୍ଠୁର ହୋଇଲ, ଲୋକ ଅପବାଦେ ତାଙ୍କୁ ନିର୍ବାସନ ଦେଲ। ନରୋତ୍ତମ ହେ ବୈଦେହୀଙ୍କୁ ଚିହ୍ନି ନ ପାରିଲ ହେ, ନରୋତ୍ତମ ହେ ବୈଦେହୀଙ୍କୁ ଚିହ୍ନି ନ ପାରିଲ ହେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ। ନବ ଦୁର୍ବା ଦଳ ତନୁ ରାଜୀବ ଲୋଚନ, ଦଶରଥଙ୍କ ତନୟ ହେ ଲୋକାଭିରାମ। ହୁଅ ସାହା ହେ ତୁଟି ଯାଉ ଭବ ମୋହ ମାୟା ହେ, ହୁଅ ସାହା ହେ ତୁଟି ଯାଉ ଭବ ମୋହ ମାୟା ହେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ।
ଆଜିର ଏ ପୁଣ୍ୟତିଥି ପବିତ୍ର ବେଳାରେ ଚରଣ ଯୁଗଳେ ତୁମ ନିବେଦନ କରେ। ଦୟା କର ହେ ସଂସାରର ଦୁଃଖ ହେଉ ଦୂର ହେ। ଦୟା କର ହେ ସଂସାରର ଦୁଃଖ ହେଉ ଦୂର ହେ। ବନ୍ଦଇ ଶ୍ରୀରାମଚନ୍ଦ୍ର କୌଶଲ୍ୟାନନ୍ଦନ ରଘୁକୁଳ ତିଳକ ହେ ଜାନକୀ ଜୀବନ। ରଘୁକୁଳ ତିଳକ ହେ ଜାନକୀ ଜୀବନ। ପୂର୍ଣ୍ଣ ବ୍ରହ୍ମ ହେ ଦଶରଥ ନୟନାଭିରାମ ହେ। ପୂର୍ଣ୍ଣ ବ୍ରହ୍ମ ହେ ଦଶରଥ ନୟନାଭିରାମ ହେ। ପୂର୍ଣ୍ଣ ବ୍ରହ୍ମ ହେ ଦଶରଥ ନୟନାଭିରାମ ହେ।